ଯେତେବେଳେ ସାଙ୍ଗ ହୋଇକି ଯାଉଥିଲେ କଲିକତା, ସାଙ୍ଗ ହୋଇକି ପ୍ରେମ କରୁଥିଲେ, ସାଙ୍ଗ ହୋଇକି ମୋବାଇଲରେ ଗପୁଥିଲେ, ସେତେବେଳେ ବାପାଙ୍କୁ ପଚାରି କରିଥିଲେ ଦିନେ ସେ ଏଗ୍ରି ହେବ ସିଏ ମୋ ମାଇପୁଅ ବୋଲି କହିକିରି ଆମେ ତାଙ୍କୁ ବନ୍ଦ କରିବୁ? ଏଠି ହେଉଛି ସମୟର ଆଉ ବୟସର ଦୋଷ। ଦୁଇଜଣ ଯାକ ବୟସ ଅନୁସାରେ କରୁଥିଲେ। ତାଙ୍କର ଯେତେବେଳେ ପାନରୁ ଚୁନ ଖସିଗଲା, ବର୍ତ୍ତମାନ ରଡ଼ି ଗର୍ଜନ ଛାଡ଼ିଛନ୍ତି। ସେ ଯାଇକି ତା ଦୁଆରେ ବସିଛି ବୋଲି ଆପଣଙ୍କୁ ସେଇଟା ବାଧା ହୋଇଯାଉଛି ଯାଇକି ତା ଦୁଆରେ ବସିଛି ବୋଲି? ଗୋଟେ ଆଉ ଗୋଟେ ଅପୋଜିଟ୍ କଥା ଚିନ୍ତା କରୁନାହାନ୍ତି? ସେଇ ଘର ଭିତରେ ଯେଉଁ ବାପା ମାଆ ଅଛନ୍ତି, ତାର ପରିବାର ଅଛନ୍ତି, ତାର ବାପା ମାଆ ଅଛନ୍ତି, ତାଙ୍କୁ ଯେଉଁ ତାଙ୍କର ଯେଉଁ ଗାଁ ଦାଣ୍ଡରେ ପକାଇ ତାର ଇଜ୍ଜତ ମହତ୍ତ୍ୱ ଗାଁରେ ଦାଣ୍ଡରେ ପକାଇ ହାଟରେ ନିଲାମ କରୁଛି ତାଙ୍କ ଦୁଆରେ ବସିକିରି, ସେଟା ଆପଣଙ୍କୁ ଦେଖାଯାଉନି। ଆପଣଙ୍କୁ ଗୋଟିଏ ଜିନିଷ ଦେଖାଯାଉଛି, କାହିଁକି ଝିଅଟା ଯାଇକି ତା ଦୁଆରେ ବସିଲା? ଯେତେ ସେ ଦିନେଶକୁ ଯେତେବେଳେ ସମ୍ପର୍କ ରଖିଲା, ତାଙ୍କ ସାଙ୍ଗ ଭିତରେ ଯେଉଁ ସମ୍ପର୍କ ଥିଲା, ଦିନେଶର ଦୀପିକାର ସମ୍ପର୍କ ଥିଲା, ସେ ତା ଘର ପରିବାର ଲୋକଙ୍କ ପରମିଶନ ନେଇକି ଯାଇଥିଲା ସେଠିକି? ତା କାହିଁକି ଦିନେଶର ନିଜର ଯଦି ସ୍ୱର୍ଜିତ କେଉଁଠି ଘର ଅଛି, ସିଏ କେଉଁଠି ରହୁଛି, ତା ଦ୍ୱାରା ଯାଇ ବସୁନି? ଇଏ ଆଙ୍କ ଦ୍ୱାରା କାହିଁ ବସିଛି ଅଯଥାରେ? ତାଙ୍କ ବାପା ମାଆଙ୍କୁ କାହିଁକି ବ୍ଲେମ୍ କରୁଛି? ଯେତେବେଳେ ସାଙ୍ଗ ହୋଇକି ଯାଉଥିଲେ କଲିକତା, ସାଙ୍ଗ ହୋଇକି ପ୍ରେମ କରୁଥିଲେ, ସାଙ୍ଗ ହୋଇକି ମୋବାଇଲରେ ଗପୁଥିଲେ, ସେତେବେଳେ ବାପା ମାଆଙ୍କୁ ପଚାରି କରିଥିଲେ? ସେମାନେ ଲଙ୍କା ପାଣି ପକାଇଛନ୍ତି ନା ପକାଇ ନାହାନ୍ତି? ମୁଁ ତାକୁ ଦେଖିନି। ଲଙ୍କା ପାଣି ସେ ପକାଇଛନ୍ତି ନା ନାହିଁ ମୁଁ ତାକୁ ଦେଖିନି। ଆଉ ଯଦି ନାହିଁ ମୁଁ ଆକୁ ଦେଖିନି। ଗଣେଶ ମୁଁ ତାଙ୍କ ପକାଇଥିଲେ ତାଙ୍କ ଯଦି ପକାଇଥିବେ ତାଙ୍କ କଥା ସେ ବୁଝିବେ। ଯଦି ଗୋଟେ ଦୁଆରେ ଯାଇକି ଗୋଟେ ଲୋକଟେ ବସିବ, କେତେ ଲୋକ ଆପଣଙ୍କୁ ସମ୍ଭାଳି ପାରିବେ? ମୁଁ ତ ସମ୍ଭାଳି ପାରିବିନି ଆଜ୍ଞା। ଡିଏନ୍ଏ ରିପୋର୍ଟଟା କିଏ ମନା କଲା? 2012 ଅନେପଟ ସୁପ୍ରିମକୋର୍ଟ କହିଲେ, 2012 ସୁପ୍ରିମକୋର୍ଟ କହିଛନ୍ତି ଯଦି ଗୋଟେ ଜଣେ କୌଣସି ଦେହଜୀବୀ ସାଙ୍ଗେ ମଧ୍ୟ ଆପଣ ଯଦି ସମ୍ପର୍କ ରଖି ଛୁଆଟିଏ ଜନ୍ମ ହେଲା, ତାହେଲେ ଯଦି ଛୁଆର ଡିଏନ୍ଏ ରିପୋର୍ଟ ଆପଣଙ୍କର ଯିଏ ତାର ଆସିବ, ସିଏ ତାର ପିତୃତ୍ୱର ପରିଚୟ ଦେବା ପାଇଁ ବାଧ୍ୟ ଏବଂ ତାର ସେ ସମ୍ପତ୍ତିଗତ ଅଧିକାର ମଧ୍ୟ ପାଇବ। ସନ୍ତାନର ଭାଗ୍ୟ କିଛି ଅସୁବିଧା ନାହିଁ, ସନ୍ତାନର ଭାଗ୍ୟ ପରେ ଆପଣଙ୍କ ଅନେବୁଲ ଆପେକ୍ସ କୋର୍ଟ କ୍ଲିୟର କରିଦେଇଛନ୍ତି ଯାହାର ଡିଏନ୍ଏ ରିପୋର୍ଟ ଡିଏନ୍ଏ ଟେଷ୍ଟରେ ମନେକର ଯାହାର ପିତୃତ୍ୱର ତା ସାଙ୍ଗରେ ଆସିବ, ସେ ତାକୁ ତାର ସମ୍ପତ୍ତିଗତ ଅଧିକାର ପାଇବ, ସେ ତାର ପିତୃତ୍ୱର ଅଧିକାର ପାଇବ ସବୁ। କାହିଁକି? ସେ ଗୋଟେ ଇନୋସେଣ୍ଟ। ସିଏ ଦିନେଶ କି ସିଏ ଦେଲେ ଇଏ ନେବେ, ସିଏ ତ ଦେଲେ ଇଏ ନେବ। ସେମାନେ ରିଲେସନ୍ ରଖିବାଟା ସତ, ସିଏ ବି କହୁ ହଁ ସତ, ଇଏ ବି ସତ। ଯଦି ତା ଭିତରେ ଆଙ୍କ ଭିତରେ ରିଲେସନ୍ ଭିତରେ ଗୋଟେ ଛୁଆଟିଏ ଜନ୍ମ ହେଲା, ଇଏ ଯେତେ ଦିନ ପର୍ଯ୍ୟନ୍ତ ଡିଏନ୍ଏ ରିପୋର୍ଟଟା ଆସିନି, ଇଏ କେମିତି କନଫର୍ମ ହେବ ସିଏ ମୋ ଛୁଆ ବୋଲି? ଏଠି ଆସିଗଲା ସେ ନେବ 100% ନେବ। ଆରେ କା ଛୁଆଟା ହାତୀ ବା ବନ ପନିସମେଣ୍ଟ ନାହିଁ ଥିବା, ତା ନ ନେବା କ'ଣ ଅଛି? ବା ତାର ସମ୍ପତ୍ତିଗତ ଅଧିକାର ପାଇବ, ପିତୃତ୍ୱର ଅଧିକାର ପାଇବ, ଏଇଟା ମୁଁ କହୁନି, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଦୀପିକା କେମିତି କମ୍ପାନସେସନ୍ ପାଇବ? କମ୍ପାନସେସନ୍ କେମିତି ପାଇବ ମୋତେ କହୁନାହାନ୍ତି? ତା ସାଙ୍ଗେ ସିଏ କ'ଣ ତା ସ୍ତ୍ରୀ ଯେ କମ୍ପାନସେସନ୍ ପାଇବ? ତା ପୁଅ କେବଳ ପାଇବ ତାର ସମ୍ପତ୍ତିଗତ ଅଧିକାର ବୋଲି ଯାହା ଲ ର ବ୍ୟବସ୍ଥା ଭାରତ। ଶୁଣନ୍ତୁ, ଏମିତି ଆମେ ଗୋଟେ ଏମିତି ଲ ଅଫ୍ ଦି ଲ୍ୟାଣ୍ଡ ଗୋଟେ ଏମିତି ଭାରତ ବର୍ଷରେ ଅଛି, ଆଇନ ଗୁଡ଼ିକ ଆପଣ ଯେତେ ସୁନ୍ଦର ଭାବରେ ବ୍ୟବହାର କରିବେ, ଯେମିତି ଗୋଟେ ଛୁରୀରେ କାକୁଡ଼ିଟା କାଟିବେ, ଯେମିତି ଆପଣ କାଟିବେ ସେ କଟୁଛି, ଭାରତ ବର୍ଷର ଆଇନ ବ୍ୟବସ୍ଥାକୁ ଆପଣ ଯେତେ ସୁନ୍ଦର ଭାବରେ ବ୍ୟବହାର କରିବେ, ସେଇ ସୁନ୍ଦର ଭାବରେ ଆପଣ ନ୍ୟାୟଟା ପାଇବେ। ଦେଖନ୍ତୁ, ହାଇକୋର୍ଟରେ କ'ଣ ବିଚାରାଧୀନ ରହିଛି, କ'ଣ ମାମଲା ରହିଛି, ତାଙ୍କର ଆଡ଼ଭୋକେଟ୍ କେବଳ କହିପାରିବେ, କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ସିଏ କ'ଣ ଦୀପିକାଙ୍କ କୌଣସି ପ୍ରକାର ଭାବରେ ମାନ୍ୟବର ସୁପ୍ରିମକୋର୍ଟ 2013 କହିଲେ କୌଣସି ସ୍ତ୍ରୀକୁ ମଧ୍ୟ ତାର ସ୍ୱାମୀ ପାଖରେ ରଖିବା ପାଇଁ ମାନ୍ୟବର କୋର୍ଟ ବାଧ୍ୟ କରିପାରିବେ ନାହିଁ। ଇଏ ତ ତା ସ୍ତ୍ରୀ ହିଁ ନୁହେଁ, ଆକୁ କେମିତି କୋର୍ଟ କହିବ ତା ଘର ଭିତରେ ପଶିବା ପାଇଁ? କୌଣସି ପ୍ରକାର କହିପାରିବ ନାହିଁ, କୌଣସି ହାଲତରେ ମଧ୍ୟ ଏଣ୍ଟ୍ରି କରିପାରିବ ତାର ଘର ଭିତରେ ନାହିଁ। ବାହାରେ ଯଦି ଦିନେଶ ଏଗ୍ରି ହେବ ସିଏ ମୋ ମାଇପ ବୋଲି କହିକିରି ଆମେ ତାଙ୍କୁ ବନ୍ଦ କରିବୁ? ସେ ତାଙ୍କର ସେ ରହିବେ, ଅସୁବିଧା କ'ଣ? ଯଦି ସେ ଯେତେ ପର୍ଯ୍ୟନ୍ତ ଆଡମିଟ୍ କରିନି ସେ ମୋ ସ୍ତ୍ରୀ ବୋଲି, ତା ପାଖରେ କେମିତି ରହିବେ? କାହାର କିଛି ଭୁଲ ନାହିଁ। ଏଠି ହେଉଛି ସମୟର ଆଉ ବୟସର ଦୋଷ। ଦୁଇଜଣ ଯାକ ବୟସ ଅନୁସାରେ କରୁଥିଲେ। ତାଙ୍କ ଯେତେବେଳେ ପାନରୁ ଚୁନ ଖସିଗଲା, ବର୍ତ୍ତମାନ ରଡ଼ି ଗର୍ଜନ ଛାଡ଼ିଛନ୍ତି। ଇଏ ତାକୁ କୌଣସି ପ୍ରକାର ସ୍ତ୍ରୀ ବୋଲି ଆଡମିଟ୍ କରିନି, ଇଏ ତାକୁ ସ୍ୱାମୀ ବୋଲି ଆଡମିଟ୍ କରିନି। ୟାଙ୍କର ଗୋଟେ କନ୍ସ୍ପିରେସି କରିକିରି, ଇଏ ଗୋଟେ ଛୁଆଟିଏ ରଖିକିରି, ଗୋଟେ ଛୁଆଟାକୁ ମଝିରେ ରଖିକିରି ଗୋଟେ ମୋହରା ବନେଇକିରି ବର୍ତ୍ତମାନ ଏସବୁ ଡ୍ରାମା ଚାଲିଛି। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଠିକ୍ କହିରଖେ, କୌଣସି ଲୋକର ଦୁଆରେ ବସିକି ତାକୁ ହିମୁଲେସନ୍ କରିବା ଏହା ଭାରତୀୟ ଦଣ୍ଡବିଧି ଆଇନରେ ଏହା ଏକ ଧର୍ତ୍ତବ୍ୟ ଅପରାଧ। ପରିସ୍ଥିତି କରିବ ମୁଁ ଯାଇକି ଆପଣଙ୍କ ଦୁଆରେ ବସିବା ପାଇଁ ନା କୋର୍ଟ କଚେରୀ ପୋଲିସ ଏସବୁ ଜିନିଷ କରିବି? ଆପଣଙ୍କ ଦୁଆରେ ବସିକି ଆପଣଙ୍କୁ ହିମୁଲେସନ୍ କରିବା ପାଇଁ ମୋତେ ଅଧିକାର ଦେଲା କି? ଆପଣଙ୍କର ଫଣ୍ଡାମେଣ୍ଟାଲ୍ ରାଇଟ୍ଟା ଡାଇରେକ୍ସନ୍ ଡାଇରେକ୍ଟଲି ଭାଉଲେସନ୍ ହେଉଛି, ତେଣୁ ଏଇଟା ଉଚିତ ନୁହେଁ।